ସୁପ୍ରଭାତ ଦର୍ଶକ ବନ୍ଧୁ, ନମସ୍କାର। ଦେଖନ୍ତୁ, ମୁଁ ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ମୋ କିଚେନ୍ ଗାର୍ଡ଼େନର କଖାରୁ ପତ୍ର ଏବଂ କଖାରୁ ଫଳକୁ ନେଇକି। ଆଜି ମୁଁ ସକାଳୁ ସକାଳୁ କଖାରୁ ପତ୍ର ଏବଂ କଖାରୁ ତୋଳିଛି। ଏଇଟା ମୋ ଛୋଟିଆ କିଚେନ୍ ଗାର୍ଡ଼େନରୁ ବାହାରିଛି। ଦେଖିବେ, ଯେତେବେଳେ ନିଜେ ଯଦି ଲଗେଇଥିବା ପନିପରିବାରୁ କିଛି ପନିପରିବା ବାହାରିଲେ କେତେ ଖୁସି ଦେଇଥାଏ, କେତେ ଆନନ୍ଦ ଲାଗିଥାଏ। ବଜାରରୁ କିଣି ଆଣିଲେ ସେତିକି ଆନନ୍ଦ ଆମେ ପାଇନଥାଉ, ଯେତିକି ଆନନ୍ଦ ଆମେ ନିଜ ବଗିଚାରୁ ତୋଳିଥିବା ପନିପରିବାରୁ ଯେତିକି ଖାଇଲେ ଯେଉଁ ସ୍ୱାଦ ପାଇଥାଉ, ସେ ସ୍ୱାଦ ଆଉ କେଉଁଥିରେ ପାଇପାରିବା ନାହିଁ। ଯଦିଓ ଆମେ ବଜାରରୁ କିଣି ଆଣିଥିବା, ଉଚ୍ଚ ଦାମରେ କିଣି ଆଣିଲେ ମଧ୍ୟ ସେତିକି ସୁସ୍ୱାଦୁ ଲାଗିନଥାଏ। ମୁଁ ଖୁସି ପାଇଁ ଚାଷ କରିଥାଏ ଏବଂ ସେଇ ଗଛମାନଙ୍କର ଯତ୍ନ ନେଇ ଅପୂର୍ବ ଶାନ୍ତି ମିଳେ ମୋତେ। ନିଜେ ନ ଖାଇକି, ମୁଁ ଯେତିକି ନିଜେ ନ ଖାଏ, ସେତିକି ଅଲଗାମାନଙ୍କୁ ଦେଇକି ଖୁସି ପାଇଥାଏ। କେବଳ ଖୁସି ପାଇଁ, ନିଜର ଆତ୍ମତୃପ୍ତି ପାଇଁ ଚାଷ କରିଥାଏ, ଗଛର ଯତ୍ନ ନେଇଥାଏ। ମୋତେ ପ୍ରକୃତି ବହୁତ ଭଲ ଲାଗିଥାଏ। ପ୍ରକୃତିର କୋଳରେ ଯଦି ଘଡ଼େ ବସିଗଲେ ଅପୂର୍ବ ଶାନ୍ତି ମିଳିଥାଏ ମୋତେ। ଆଜି ମୁଁ ଗାଁକୁ ଯାଉଛି। ମୋର ରୋଷ୍ଟର ଡ୍ୟୁଟି ଥିଲା, ଆଜି ସରିଲା। ତ ସକାଳୁ ସକାଳୁ କଖାରୁ ପତ୍ର ଏବଂ କଖାରୁ ତୋଳିଛି ଘରକୁ ନେବା ପାଇଁ। ଘରେ ମଧ୍ୟ ଏହାକୁ ଖାଇ ଖୁସି ହେବେ, କାହିଁକି ନା ଘର ଚାଷ, ଏଥିରେ ବେଶୀ ସାର ପ୍ରୟୋଗ କରାଯାଇ ନାହିଁ, ଖାଲି ଗୋବର ଖତ ଦିଆଯାଇଛି। କାହିଁକିନା ଆମେ ନିଜେ ତାକୁ ଖାଇବୁ, ତ କାହିଁକି ଆମେ ସାରର ପ୍ରୟୋଗ କରିବୁ? କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ମୁଁ ଘରକୁ ଯାଉଛି। ମୋ କଖାରୁ ଗଛ ଏବଂ ଆହୁରି ଯେଉଁ ଗଛ ଲଗା ହେଇଛି, ତା'ର ଯତ୍ନ କିଏ ନେବ? ତାକୁ ଏଇ ଖରା ଦିନରେ ତା ଗଛ ମୂଳରେ କିଏ ପାଣି ଦେବ? ତା'ର ଯତ୍ନ କିଏ ନେବ? ସେଇଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି ଛାଡ଼ି ଯିବାକୁ। କିନ୍ତୁ କ'ଣ କରିବି? ଗାଁକୁ ନ ଗଲେ ମଧ୍ୟ ଚଳିବ ନାହିଁ। ଛୁଆଟା ଗାଁରେ ବୁଲି ଆସିଲେ ତାକୁ ମଧ୍ୟ ଭଲ ଲାଗିବ। ଆଉ ଖରା ଛୁଟିରେ ତ ସବୁଆଡ଼େ ଯାଇକି ବୁଲିବା କଥା। ପଡ଼ୋଶୀ, କୁଣିଆ, ଘର ଲୋକେ ସମସ୍ତଙ୍କର ଦେଖାଶୁଣା ବି କରିବା କଥା। ଖାଲି ସ୍କୁଲର କାମରେ ରହିଲେ ହେବନି, ନିଜ ସ୍ୱାର୍ଥ ପାଇଁ କଲେ ହେବ ନାହିଁ। ସମସ୍ତଙ୍କର ଭଲ ମନ୍ଦ ବୁଝିବାକୁ ପଡ଼ିବ। ତେଣୁକରି ଗାଁକୁ ତ ଯିବାକୁ ପଡ଼ିବ। ଦୁଃଖ ଲାଗୁଛି, ମୋ ଗଛ ଗୁଡ଼ିକ ମୁଁ ଆସିବା ପର୍ଯ୍ୟନ୍ତ ବଞ୍ଚିବେ କି ନାହିଁ। କାହାକୁ କହିବି, ସେମାନେ ଯଦି ତା'ର ଯତ୍ନ ନେବେ ତ ଭଲ କଥା, ନହେଲେ ମୁଁ ଆସିବା ପର୍ଯ୍ୟନ୍ତ କାଳେ ଏମାନେ ଥିବେ କି ନଥିବେ କହିହେବ ନାହିଁ। ପୁଣି ମୁଁ ତ ନୂଆ ଗଛ ଲଗେଇଲିଣି, ନୂଆ ମଞ୍ଜି ଲଗେଇଛି। କଖାରୁ, ଜହ୍ନି, ଝୁଡ଼ଙ୍ଗ, ଲାଉ ଲଗେଇକି ଯାଉଛି। ଆମ ପାଖ ପଡ଼ୋଶୀ ଜଣକୁ କହିଛି, ସେ ଟିକେ ତା'ର ଯତ୍ନ ନେବ। ଯଦି ନେବ ତ ଭଲ କଥା, ନହେଲେ ମଝିରେ ମଝିରେ ଆସିକି ପାଣି ଦେଇକି ଯିବି ବୋଲି ଭାବୁଛି। ଏତିକି ରଖୁଛି, ଗାଁକୁ ଯିବାର ଅଛି, ଖରା ହେଲାଣି। ଧନ୍ୟବାଦ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ। ଧନ୍ୟବାଦ।